स्टेट बैंक भाई रिटायर्ड टीचर ଚାହିଁନାର ଧନ ପୂଜାର ଧନ ଟଙ୍କା ସୁନା ବୈଭବ ପାଗଳ ପରେ ଧାଇଁ ପର ପଛ ଅଞ୍ଚଳ କ୍ଷେତ୍ରକୁ ଆହୁରି ବଢ଼େଇ ଦିଅନ୍ତୁ ଆଉ ଭାଇ ଭଉଣୀମାନଙ୍କୁ ନେତୃତ୍ୱ ଦିଅନ୍ତୁ ସମସ୍ତେ ଯେମିତି ଅଞ୍ଜଳି ଦେଇପାରିବେ ଜ୍ଞାନ ଦେଇପାରିବେ ଯେମିତି କେହି କଷ୍ଟ ଫେରିବେ ନାହିଁ ସେଥିପାଇଁ ବ୍ୟବସ୍ଥା କରନ୍ତୁ କମିଟି ଯୋଗ୍ୟ କମିଟି ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଆନନ୍ଦ ବଜାର ସମସ୍ତଙ୍କର ଅଞ୍ଜଳି କେନ୍ଦ୍ର ଆକୁ ଆପଣମାନେ ଯୋଗଦାନ କରନ୍ତୁ କାରଣ ବହୁ ବର୍ଷ ଧାଇଁ ଆସିଛନ୍ତି ଆପଣଙ୍କର କ୍ଷେତ୍ରକୁ ପୀଠକୁ ଟିକେ ପ୍ରଭୁଙ୍କର ସନ୍ଦେଶ ପାଇବା ପାଇଁ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କିଛି ମୁକ୍ତ ଉତ୍ସରେ ଦାନ କରିବା ପାଇଁ ମହାପ୍ରସାଦ ସେବନ କରିବା ପାଇଁ କୁନି କୁନି ପିଲାମାନେ ପାଣି ପିଇବା ପାଇଁ ଅସୁବିଧା ନ ହେବ ସେଥିପାଇଁ ସଜାଗ ରହିବେ ଜଳ ସଂଗ୍ରହଣ କଡ଼ାକଡ଼ି କରନ୍ତୁ ଆନନ୍ଦ ବଜାର ଶୃଙ୍ଖଳା କରନ୍ତୁ ସମସ୍ତେ ଯେମିତି ମହାପ୍ରସାଦ ପାଇପାରିବେ ଅଞ୍ଜଳି କେନ୍ଦ୍ର ସମସ୍ତେ ଯେମିତି ଦାନ ଦେଇପାରିବେ ସେଥିପାଇଁ ବ୍ୟବସ୍ଥା କରନ୍ତୁ ମା ମାନେ ବାପା ମାନେ ଭାଇ ଭଉଣୀ ମାନଙ୍କୁ ମୁଁ ନିବେଦନ କରିବି ଯାହା ବି ଆପଣଙ୍କ ପାଖରେ ଅଛି ମୁକ୍ତ ଉତ୍ତରେ ଦାନ କରନ୍ତୁ ଏବଂ ତା ସହିତ ସ୍ମରଣିକା ସଂଗ୍ରହ କରି ପଢ଼ନ୍ତୁ ଅନ୍ୟମାନଙ୍କୁ ପଢ଼େଇ ଶୁଣାନ୍ତୁ ଏବଂ ଘରେ ରଖି ପୂଜା କରନ୍ତୁ କାହିଁକି ମହାପ୍ରଭୁଙ୍କର ମୁଖ ନିଷ୍କୃତ ବାଣୀ ମହାପ୍ରଭୁଙ୍କର ସ୍ୱହସ୍ତ ଲିଖିତ ଅମୃତର କଥା ସେଇ ସ୍ମରଣିକା ଭିତରେ ଦିଅନ୍ତି ତେଣୁ ଆପଣମାନେ ପୂଜା କରିବେ ପଢ଼ି ଶୁଣିବେ ଅନ୍ୟମାନଙ୍କୁ ଶୁଣିବେ